Mobile TV. ଖଇରାଠାରେ ଜିଲ୍ଲାସ୍ତରୀୟ ପ୍ରାଣୀ ସମ୍ପଦ ମହୋତ୍ସବ ଉଦ୍ଘାଟିତ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଖଇରା ପଞ୍ଚାୟତ ଦାବିରି ଗାଁରେ ଜିଲ୍ଲା ଜୀବୀସ୍ତରୀୟ ପ୍ରାଣୀ ସମ୍ପଦ ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟ ଲମ୍ବୋଧର ନିଆଲ, ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଓ ସମସ୍ତ ବ୍ଲକର ପ୍ରାଣୀ ଚିକିତ୍ସା ଅଧିକାରୀମାନେ ଯୋଗ ଦେଇଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ବିଭିନ୍ନ ପ୍ରଜାତିର ଗାଈ, ମଇଁଷି, ଛେଳି, କୁକୁଡ଼ା ଭଳି ପ୍ରାଣୀକୁ ପ୍ରଦର୍ଶନ କରାଯାଇଥିଲା। ତା ସହିତ ଗୃହପାଳିତ ପ୍ରାଣୀ ସମ୍ପର୍କୀୟ ଔଷଧ, ଭ୍ୟାକ୍ସିନ୍, ଗୋଖାଦ୍ୟ ଭଳି ବିଭିନ୍ନ ପ୍ରକାର ଷ୍ଟଲ୍ ଖୋଲାଯାଇଥିଲା ଏବଂ ଚାଷୀମାନଙ୍କୁ ଉତ୍ସାହିତ କରିବା ପାଇଁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମ 19 ନଭେମ୍ବରରୁ ଆରମ୍ଭ ହୋଇ ଗତକାଲି ଉଦଯାପିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଚାଷୀମାନେ ଯୋଗ ଦେଇଥିଲେ। ଶେଷରେ ଚାଷୀମାନଙ୍କୁ ସଚେତନ କରିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଇଟା ହେଉଛି ଜିଲ୍ଲା ସ୍ତରୀୟ ପ୍ରାଣୀ ସମ୍ପଦ ମେଳା। ଏଇଟା 2 ଦିନିଆ ପ୍ରୋଗ୍ରାମ, ଆପଣଙ୍କ 19 ତାରିଖ ଆଉ 20 ତାରିଖ। 2 ଦିନିଆ ପ୍ରୋଗ୍ରାମରେ ଆମେ ପ୍ରାଣୀ ସମ୍ପଦ ବିଷୟରେ ବିଭିନ୍ନ ରାଜ୍ୟ, ମାନେ ଜିଲ୍ଲା ସ୍ତରୀୟ ଅଫିସର ଆସିଥିଲେ, ଆଉ ସେମାନେ ଏଇ ପ୍ରାଣୀ ସମ୍ପଦ ବିଷୟରେ କହିକି ଯାଇଛନ୍ତି। ଆଜି ମାନେ ଶେଷ ଦିନଟା ପ୍ରାଣୀ ଧନ ପ୍ରଦର୍ଶନ ଆଜି ଅଛି, ଆଉ ଯେତେ ଗାଈ ମଇଁଷି ଆସିଛନ୍ତି ସେମାନଙ୍କୁ ଆମେ ସିଲେକ୍ଟ କରିକି ପ୍ରାଇଜ୍ ଦେବୁ। ପ୍ରାଇଜ୍ ଉତ୍ସବ ଅଛି ୟା ପରେ। ଆମର ଏଇ ଯେଉଁ ଜିଲ୍ଲାସ୍ତରୀୟ ପ୍ରାଣୀ ସମ୍ପଦ ମେଳା 2 ଦିନ ଧରି ଆମ ବ୍ଲକରେ, ବୋଡେନ ବ୍ଲକରେ ଆମେ ଆୟୋଜନ କରିଅଛୁ। 19 ନଭେମ୍ବର ଆଉ 20 ନଭେମ୍ବର 2 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିଲା। ପ୍ରଥମ ଦିନରେ ଆମର କୃଷି ବୈଜ୍ଞାନିକ କର୍ମଶାଳା ଥିଲା ପ୍ରମୁଖ ବିଷୟ, ଯେଉଁଥିରେ କି ଆମର ବିଭିନ୍ନ ପ୍ରକାର ସାଇଣ୍ଟିଷ୍ଟ ମାନେ ଆମର ଯେଉଁ ଗାଈ ଗୋରୁ ଛେଳି ମେଣ୍ଢା ଉପରେ ଯାହା ସବୁ ଉନ୍ନତ ପ୍ରଣାଳୀର ଚାଷ କରିବା ପ୍ରଣାଳୀ ତଥା ରୋଗ ନିରାକରଣ ଉପରେ ବିଶେଷ ଆଲୋକପାତ କରିଥିଲେ। ଆଉ ଦ୍ୱିତୀୟ ଦିନରେ ଆମର ପ୍ରାଣୀ ସମ୍ପଦ ପ୍ରଦର୍ଶନୀ ଅଛି। ଏଥିରେ ଗାଈ, ଛେଳି, ମେଣ୍ଢା, ବାଛୁରୀ ତଥା ଆପଣଙ୍କର ମଇଁଷି ପ୍ରଦର୍ଶନ ହେଇଛି, ଯେଉଁଥିରେ କି ସେମାନଙ୍କର ପ୍ରାଇଜ୍ ବ୍ୟବସ୍ଥା ବି ଅଛି। ଯେଉଁ ଗାଈ ଗୋରୁ, ଗାଈ, ଛେଳି, ମେଣ୍ଢା ପୁରସ୍କାର ପ୍ରାପ୍ତ ହେବେ, ସେମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପ୍ରାଇଜ୍ ଦିଆଯିବ। ଆଉ ଅଗ୍ରଣୀ ଚାଷୀମାନଙ୍କୁ ସମ୍ମାନିତ କରିବା ପାଇଁ ଆମର 10 ଜଣ ଅଗ୍ରଣୀ ଚାଷୀକୁ ସମ୍ମାନିତ କରାଯିବ। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛି। ସିନାପାଲିରୁ ବୈଲୋଚନ ଚିନାଗୁନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ତୁମ୍ବା ଗ୍ରାମରେ ଗ୍ରାହକ ସେବା କେନ୍ଦ୍ର ଓ କିସ୍କୋ ବ୍ୟାଙ୍କର କରାଯାଇଛି ଶୁଭାରମ୍ଭ। ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକ ଅଧୀନସ୍ଥ ତୁମ୍ବା ଗ୍ରାମରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଗ୍ରାହକ ସେବା କେନ୍ଦ୍ର ବା କିସ୍କୋ ବ୍ୟାଙ୍କ ଓପନ କରାଯାଇଛି। ଏସ୍ବିଆଇ କିସ୍କୋ ବ୍ୟାଙ୍କକୁ ଏସ୍ବିଆଇ ବ୍ରାଞ୍ଚ ମ୍ୟାନେଜର ପ୍ରକାଶ ଚନ୍ଦ୍ର ବେହେରା ଉଦ୍ଘାଟନ କରିଥିଲେ। ସଞ୍ଜୟ କୁମାର ପ୍ରଧାନ ଏବଂ ଟିଡିଏସ୍ଏସ୍ଓ ରମେଶ ସେଠୀ ଏବଂ ଟିଡିଏର କିଛି ଷ୍ଟାଫ୍ ମଧ୍ୟ ଯୋଗ ଦେଇଥିଲେ।